ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକିଶୋରୀ। ବହୁ ପୁରାତନ କାଳରୁ ଏହା ଅନ୍ୟତମ ତନ୍ତ୍ରପୀଠ ଭାବରେ ପରିଚିତ ଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବେ ପରିଗଣିତ ହୋଇ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଯେହେତୁ ଦେବୀଙ୍କର ଆବାହନ ଦୁର୍ଗାପୂଜା ବା ଶାରଦୀୟ ଦୁର୍ଗାୋତ୍ସବ ବୋଲି କୁହାଯାଏ, ମା କିଚକିଶୋରୀଙ୍କ ମନ୍ଦିର 1934 ମସିହାରେ ପୁନଃ ନିର୍ମାଣ ହେବା ପରେ ସେହି ଦିନଠାରୁ ଅଦ୍ୟାବଧି ରୀତିନୀତି ଅନୁସାରେ ଶାରଦୀୟ ଦୁର୍ଗାୋତ୍ସବ ପାଳନ ହୋଇଆସୁଛି। ମା କିଚକିଶୋରୀଙ୍କ ପୀଠରେ ତିନି ଦିନ ପୂଜା ମହା ସମାରୋହରେ ନୀତିନିୟମ ବିଧି ଅନୁସାରେ ପାଳନ ହୋଇଥାଏ। ମହାସପ୍ତମୀଠାରୁ ମହାନବମୀ ପର୍ଯ୍ୟନ୍ତ ସକାଳ ସମୟରେ ମାଙ୍କର ମହାସ୍ନାନ ହେବା ପରେ ବେଶ ଏବଂ ଚଣ୍ଡିପାଠ ଏବଂ ଅପରାହ୍ନ ଓ ସନ୍ଧ୍ୟା ସମୟରେ ଆଳତୀ ପରେ ପୁଣି ମହାସ୍ନାନ ହୋଇ ଷୋଡ଼ଶ ଉପଚାର ଭୋଗ ଲାଗି ପୂଜା ପାଇଥାନ୍ତି ମା, ଯାହାକି ମାଙ୍କ ସ୍ୱତନ୍ତ୍ରତା ଆମିଷ ଏବଂ ସୁରାଭୋଗ ଲାଗିଥାଏ। ବିଜୟା ଦଶମୀ ଦିନ ମାଙ୍କ ଠାରେ ପୂର୍ଣ୍ଣାହୁତି ହୋଇଥାଏ। ମାଙ୍କ ପୀଠର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯାହାକି ରାଜା ରାଜୁଡ଼ା ସମୟରୁ ବହୁ ଦୁର୍ମୂଲ୍ୟ ଶଙ୍ଖ ଅସ୍ତ୍ରଶସ୍ତ୍ର, ଯାହାକି ଠାକୁରଙ୍କର ବ୍ୟବହାର୍ଯ୍ୟ ଅସ୍ତ୍ର ଥିଲା, ଅସ୍ତ୍ର ପୂଜା ହୁଏ ଏବଂ ଶଙ୍ଖ ଦୁର୍ମୂଲ୍ୟ ଶଙ୍ଖ ଏବଂ ପୁରାତନ ମୂର୍ତ୍ତି କିଛି ରହିଛି, ଯାହାକି ମାଙ୍କ ଭଣ୍ଡାରରୁ ମାଙ୍କ ପୀଠକୁ ଆବାହନ ହୋଇଥାଏ। ମହାସପ୍ତମୀ ଦିନ ବିଲବରଣ ପରେ ତାହା ସ୍ଥାପନ କରାଯାଏ। ମାଙ୍କର ଦୁର୍ଗା ପୂଜା ଏଇଠି ବହୁତ ଜାକଜକ ହୁଏ, ଇଏ ଗୋଟେ ପୀଠ ହିସାବରେ ଅଛି, ତେଣୁକରି ଆମେ ଆସିଥିଲୁ କେମିତି ପ୍ରସ୍ତୁତି ଚାଲିଛି ମାଙ୍କର ଏଇଠି ଦୁର୍ଗା ପୂଜାକୁ ପୁଣି ଆଉ ଥରେ ଆସିବୁ ଏଇଠି ମାଙ୍କୁ ଦର୍ଶନ କରିବା ପାଇଁ, ତା ଆଗରୁ ଆସିଥିଲୁ ଆଜି ଦେଖିବା ପାଇଁ, ଦେଖିକରି ଆମେ ଗଲୁ ଠାକୁରଙ୍କୁ ଦର୍ଶନ କଲୁ, ଭଲ ଭାବରେ ଦର୍ଶନ ହେଲା। ମା କିଚକେଶ୍ୱରୀ ଦୁର୍ଗାଙ୍କର ଉଗ୍ର ରୂପ, ଏଠାରେ ଆମର ଯେହେତୁ ଏ ଶକ୍ତିପୀଠ ଏଠାରେ କୌଣସି ମୂର୍ତ୍ତି ପୂଜା ହୁଏ ନାହିଁ, ଏବଂ ଶାରଦୀୟ ଦୁର୍ଗା ପୂଜା ଏଠାରେ ବହୁତ ଜକଜମକରେ ପାଳିତ ହୁଏ। ଆପଣଙ୍କର ଆମର ତ୍ରିଦିନାତ୍ମକ ପୂଜା ଏଠାରେ ହୁଏ, ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଏଠାରେ ପୂଜା ହୋଇଥାଏ, ଏବଂ ମହା ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ପରେ ରାତ୍ରିରେ ଆପଣଙ୍କ ରାବଣ ପୋଡ଼ିର ଉତ୍ସବ ମନାଯାଇଥାଏ, ଏଥିରେ ବହୁ ହଜାର ହଜାର ଲୋକ ସମାଗମ ହୋଇଥାନ୍ତି। ବିଜୟା ଦଶମୀ ଦିନ ମାଙ୍କ ଠାରେ ପୂର୍ଣ୍ଣାହୁତି ହୋଇଥାଏ, ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯାହାକି ରାଜା ରାଜୁଡ଼ା ସମୟରୁ ଦୁର୍ମୂଲ୍ୟ ଶଙ୍ଖ ଏବଂ ଅସ୍ତ୍ରଶସ୍ତ୍ର, ଯାହାକି ମାଙ୍କ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ, ତାହା ପୂଜା ପାଇଥାଏ। ମାଙ୍କ ଭଣ୍ଡାରରେ ଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ଦେବାଦେବୀଙ୍କ ମୂର୍ତ୍ତିକୁ ଆବାହନ କରି ଅଣାଯାଇ ମହାସପ୍ତମୀର ବିଲବିରଣ ପରେ ତାହା ସ୍ଥାପନ କରାଯାଇ ପୁଣି ବିଜୟା ଦଶମୀ ଦିନ ମାଙ୍କ ଭଣ୍ଡାରରେ ପୁନଃ ରଖି ଦିଆଯାଇଥାଏ। ଏହି ପରମ୍ପରା ବହୁ କାଳରୁ ଚାଲିଆସୁଛି। ମାଙ୍କ ଟ୍ରଷ୍ଟି ଯେହେତୁ ଉପଖଣ୍ଡର ଉପଜିଲ୍ଲାପାଳ, ତେଣୁ ବିଜୟା ଦଶମୀ ଦିନ ଶାସ୍ତ୍ରୀକ ପୂର୍ଣ୍ଣାହୁତିରେ ବସି ଯଜମାନ ହିସାବରେ ଅଞ୍ଚଳର ମଙ୍ଗଳ କାମନା କରି ମା କିଚକିଶୋରୀଙ୍କ ପୂଜା ସମାପନ କରିଥାନ୍ତି, ଏବଂ ରାତିରେ ମାଙ୍କ ପୀଠରେ ବିଧି ଅନୁସାରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ସେଠାରେ ମଧ୍ୟ ଉପଜିଲ୍ଲାପାଳ ପ୍ରଭୁ ରାମଚନ୍ଦ୍ରଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇ ରାବଣକୁ ବଧ କରିଥାନ୍ତି। କେମିତି ସୁଚାରୁ ରୂପରେ ସବୁ ନୀତିକାନ୍ତି ହେବ, ପୂଜାର୍ଚ୍ଚନା ହେବ, ମୁଁ ଆଲୋଚନା କରିଥିଲି ଆମ ପୂଜାରୀମାନଙ୍କ ସହିତ। ଏବଂ ଆପଣ ଜାଣିଥିବେ OTDC ତରଫରୁ ବିଭିନ୍ନ ଡେକୋରେଟିଭ୍ କାମଗୁଡ଼ା ଚାଲିଛି ସରିବା ଉପରେ, ତେଣୁ ଆଲୋକରେ ମନ୍ଦିର ଆଲୋକମୟ ହେବ, ଏବଂ ବହୁତ ଭଲ ଭାବରେ ଚତୁର୍ଦ୍ଦିଗରେ ସବୁ କାମ ହୋଇଛି, ନିଟ୍ ଆଣ୍ଡ କ୍ଲିନ୍ ରହିବ ସବୁ, ଯେଉଁ ଭଲ ମାଆଙ୍କର ସବୁ ଦୁର୍ଗା ପୂଜାରେ ଭଲ ହେବ ଦେଖିବା, ସେଇଟା ମାଆଙ୍କର ମହିମା ତ ଶୁଣିବାରେ ଆମେ ସବୁଠୁ ମାନେ ଭଲ, ମାଆଙ୍କ ପାଖରେ ଯେଉଁ ଯାହା ମାଗନ୍ତି ସେଇଟା ମାଆଙ୍କ ମିଳେ ବି ସବୁ ଭଲ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।